ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବାଲିଯାତ୍ରା ପଡ଼ିଆ ନିକଟରେ ଥିବା ମହାନଦୀ କୂଳରେ ଅଛି। ଆଉ ଏ ବର୍ଷର ବାଲିଯାତ୍ରାର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ହେଉଛି ମହାନଦୀରେ ବୋଟିଂ। ଦେଖନ୍ତୁ, ମହାନଦୀରେ ଅନେକ ଲୋକ ବୋଟିଂ କରୁଛନ୍ତି। ଅନେକ ସୁନ୍ଦର ସୁନ୍ଦର ବୋଟ୍ ସବୁ ବର୍ତ୍ତମାନ ମହାନଦୀରେ ଭାସମାନ ଅବସ୍ଥାରେ ଅଛନ୍ତି, ଆଉ ଅନେକ ଲୋକ ଏହାକୁ ଦେଖିବାର ମଜା ନେଉଛନ୍ତି। ଆଉ ଏ ବର୍ଷ ବାଲିଯାତ୍ରାର ଏହା ଅନ୍ୟତମ ଆକର୍ଷଣ। ଚାଲନ୍ତୁ, ଆମେ ଆଉ ଟିକେ ପାଖକୁ ଯିବା। ଯିବା ବାଟରେ ପଡ଼ୁଛି ଅନେକ ପ୍ରକାର ଷ୍ଟଲ୍। ସବୁଆଡ଼େ ଫୁଡ୍ ଷ୍ଟଲ୍ ପଡ଼ିଛି। ବର୍ତ୍ତମାନ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ଏକ ଶୋଭାଯାତ୍ରା ବାହାରୁଛି। ଏହା ନଗର ପରିକ୍ରମା କରୁଛି ଏବଂ ବିଭିନ୍ନ ଦେବଦେବୀଙ୍କ ରୂପରେ କିଛି ବ୍ୟକ୍ତି ସଜେଇ ହୋଇଛନ୍ତି ଏବଂ ଅତି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି ଏବଂ କୀର୍ତ୍ତନ ମଧ୍ୟ ଚାଲିଛି। ଧୀରେ ଧୀରେ ଆମେ ସେଇ ଶୋଭାଯାତ୍ରାର ନିକଟତର ହେଉଛେ। ଏହି ଶୋଭାଯାତ୍ରାରେ ଏକ ସୁନ୍ଦର ବୋଇତ ତିଆରି ହୋଇଛି ଏବଂ ବୋଇତ ଉପରେ ସାଧବ ପୁଅ ରୂପରେ କିଛି ଭାଇମାନେ ସଜେଇ ହୋଇ ଠିଆ ହୋଇଛନ୍ତି ଏବଂ କୀର୍ତ୍ତନ ସହ ଶୋଭାଯାତ୍ରାରେ ବୋଇତକୁ ଅଣାଯାଉଛି। ଆମେ ଧୀରେ ଧୀରେ ସେହି ବୋଇତର ନିକଟତର ହେଉଛେ। ଏପଟେ ମହାନଦୀରେ ଅତି ସୁନ୍ଦର ଭାବରେ ନୌକା ବିହାର ଚାଲିଛି। ଆମ ରୀନା କାହ୍ନା ଟିକେ ଥକିଗଲେଣି, ସେମାନେ ଟିକେ ବିଶ୍ରାମ କରୁଛନ୍ତି। ହଉ, ସେମାନେ ବିଶ୍ରାମ ନିଅନ୍ତୁ, ଆମେ ଟିକେ ଆଗକୁ ଯିବା। ଏ ବର୍ଷ ବାଲିଯାତ୍ରା ପଡ଼ିଆରେ ଅନେକ ଗୁଡ଼ିଏ ସେଲ୍ଫି ଜୋନ୍ ତିଆରି ହୋଇଛି ଏବଂ ସମସ୍ତେ ଆସି ସେଠାରେ ସେଲ୍ଫି ନେଉଛନ୍ତି। ଏକ ସୁନ୍ଦର ଗ୍ୟାସ୍ ବେଲୁନ୍ ଆକାଶରେ ଉଡ଼ୁଛି। ବର୍ତ୍ତମାନ ଆମେ ଆସି ଶୋଭାଯାତ୍ରାର ନିକଟତର ହୋଇଗଲେଣି। ଦେଖନ୍ତୁ, ଅତି ସୁନ୍ଦର ଭାବରେ କୀର୍ତ୍ତନ କରି କରି ଆସୁଛନ୍ତି ଶୋଭାଯାତ୍ରା ଏବଂ ବିଭିନ୍ନ ଦେବଦେବୀଙ୍କ ରୂପରେ ଅତି ସୁନ୍ଦର ଭାବରେ ନୃତ୍ୟ ଚାଲିଛି। କୀର୍ତ୍ତନ ମଧ୍ୟ ଚାଲିଛି, ବହୁତ ସୁନ୍ଦର ଲାଗୁଛି। ଏକ ସୁସଜ୍ଜିତ ରଥରେ ଶୋଭାଯାତ୍ରା ବାହାରୁଛି। ତା ଉପରେ ଏକ ସୁନ୍ଦର ବୋଇତ ନିର୍ମାଣ କରାଯାଇଛି ଏବଂ ବୋଇତ ଉପରେ କିଛି ନବଯୁବକ ଭାଇମାନେ ଅତି ସୁନ୍ଦର ଭାବରେ ସାଧବ ପୁଅ ରୂପରେ ନିଜକୁ ସଜେଇ ଠିଆ ହୋଇଛନ୍ତି। ପରିବେଶ ବହୁତ ସୁନ୍ଦର ଲାଗୁଛି। ଏହା ହେଉଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାର ବିଶେଷତ୍ୱ। ଏ ବର୍ଷ ପରମ ଆକର୍ଷଣୀୟ ଲାଗୁଛି କଟକ ବାଲିଯାତ୍ରା। ଦେଖନ୍ତୁ, କି ସୁନ୍ଦର ସୁନ୍ଦର ସେଲ୍ଫି ଜୋନ୍ ସବୁ ତିଆରି ହୋଇଛି। ଲୋକ ଆନନ୍ଦରେ ଆସି ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ଶୋଭାଯାତ୍ରାର ରଥଟି ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଭାଇମାନଙ୍କୁ ଟିକେ ଅଭିବାଦନ ଜଣାଇବା। ଭାଇ, ନମସ୍କାର। ହଉ ହଉ। ଶୋଭାଯାତ୍ରା ରଥଟି ଆଗେଇ ଚାଲିଲେ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ମହାନଦୀ କୂଳକୁ, ଯେଉଁଠାରେ କି ଅନେକ ଲୋକ ଆସି ସମବେତ ହୋଇଛନ୍ତି ଏବଂ ଅନେକ ଗୁଡ଼ିଏ ସେଲ୍ଫି ଜୋନ୍ ଅଛି। ନୌକା ବିହାର ଚାଲିଛି, ଚାରିଆଡ଼େ କୋଳାହଳ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେଲ୍ଫି ଜୋନ୍ ସବୁ ତିଆରି ହେଇଛି। ବହୁତ ସୁନ୍ଦର ହେଇଛି ସେଲ୍ଫି ଜୋନ୍ଟି। ଆଗକୁ ଆହୁରି ସୁନ୍ଦର ସୁନ୍ଦର ସେଲ୍ଫି ଜୋନ୍ ସବୁ ଅଛି। ଦେଖନ୍ତୁ, ଇଏ ଏକ ସେଲ୍ଫି ଜୋନ୍। ଆଗରେ ଆଉ ଦୁଇଟି ତିନୋଟି ସେଲ୍ଫି ଜୋନ୍ ଅଛି। ଦେଖନ୍ତୁ, ଇଏ ଏକ ବୋଇତ ଆକୃତିର ସେଲ୍ଫି ଜୋନ୍। ଅନେକ ଟଙ୍କା ଖର୍ଚ୍ଚ ହୋଇ ଏ ବର୍ଷ ବାଲିଯାତ୍ରାରେ ଏସବୁ ସେଲ୍ଫି ଜୋନ୍ ସବୁ ତିଆରି ହୋଇଛି। ଦେଖନ୍ତୁ, ନୌକା ବିହାର ଚାଲିଛି, ଲୋକେ ନୌକା ବିହାରର ମଜା ନେଉଛନ୍ତି। ମହାନଦୀର ନୀଳ ଜଳରାଶିରେ ନୌକା ଗୁଡ଼ିକ ଭାସମାନ ଅବସ୍ଥାରେ ଅତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଘାଟରେ କେତେ ଲୋକ ଏକତ୍ରିତ ହୋଇଛନ୍ତି। ଏହା ହେଉଛି ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟ, ବାଲିଯାତ୍ରା ପଡ଼ିଆର ଗଡ଼ଗଡ଼ିଆ ଘାଟ। ଏହାର ଇତିହାସ ବହୁ ପୁରାତନ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନୌକା ବିହାର ଚାଲିଛି। ସୂର୍ଯ୍ୟ କିରଣ ମହାନଦୀର ନୀଳ ଜଳ ଉପରେ ଅତ୍ୟନ୍ତ ସୁନ୍ଦର ଭାବରେ ବିଚ୍ଛୁରିତ ହୋଇ ପଡ଼ୁଛି। ବହୁତ ଗୁଡ଼ିଏ ନୌକା ଚାଲିଛି ମହାନଦୀର ନୀଳ ଜଳରେ। ମହାନଦୀର ତରଙ୍ଗମାଳା ଅତି ସୁନ୍ଦର ଦେଖାଯାଉଛି। ଆଜି ମହାନଦୀ ଅପୂର୍ବ ଶୋଭାରାଜିରେ ମଣ୍ଡିତ ହୋଇଛି। ବହୁତ ସୁନ୍ଦର ଦୃଶ୍ୟ। ଏ ଦୃଶ୍ୟ ଦେଖିବା ପାଇଁ ଅନେକ ବ୍ୟକ୍ତି ଏଠାରେ ଏକତ୍ରିତ ହୋଇଛନ୍ତି। ଏ ବର୍ଷ ଭଳି ବାଲିଯାତ୍ରା କେବେ ବି ହେଇନଥିଲା। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓ ଏଠି ରଖିବା। ଆଗକୁ ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।